ରସଗୋଲା? ରସଗୋଲା ନା ନା ରସଗୋଲା। ହେ ତେରିକା, କ'ଣ ରସଗୋଲା ହଉଛ ଯେ? ସେଇଟା ବା ରସଗୋଲା। ଆରେ ହଁ ତ, ମୁଁ ବି ସେଇଟା କହୁଛି ରସଗୋଲା। ଖାଲି ମୁଁ ନୁହେଁ, ସାରା ଓଡ଼ିଶା କହୁଛନ୍ତି ସେଇଟା ରସଗୋଲା। ହେଲେ ବଙ୍ଗାଳୀମାନେ ବା କହୁଛନ୍ତି ଏଇଟା କୁଆଡ଼େ ତାଙ୍କର। ଆମେ ଖାଲି ନାଁ ଚେଞ୍ଜ କରିଛୁ। ଏହି ବିବାଦକୁ ଶେଷ କରିବା ପାଇଁ 2015 ମସିହାରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଗୋଟେ କମିଟି କଲେ। ଆଉ ସେହି କମିଟି କହିଲା ରସଗୋଲାଟା ଓଡ଼ିଶାର ଅଟେ, ଆଉ ରସଗୋଲାଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଭୋଗ ହୁଏ। ତାପରେ କ'ଣ ୱେଷ୍ଟବେଙ୍ଗଲ ସରକାର ଚୁପ୍ ବସିଥାନ୍ତା? ନା, ୱେଷ୍ଟବେଙ୍ଗଲ ସରକାର 2016 ମସିହାରେ ରସଗୋଲାର GI ଟ୍ୟାଗ୍ ପାଇଁ ଆପ୍ଲାଏ କଲେ। GI ଟ୍ୟାଗ୍ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ମାନେ ସେ ଗୋଟେ ପ୍ରକାରର ରସଗୋଲା ଇଣ୍ଡିଆନ୍ ରେଜିଷ୍ଟ୍ରିକୁ ପଠାଇଲେ, ଆଉ ତାର ନାଁ ଦେଲେ ବଙ୍ଗାଲର ରସଗୋଲା। ଆଉ କହିଲେ ବଙ୍ଗାଳ ଆଉ ଓଡ଼ିଶାର ରସଗୋଲା ଭିତରେ ବହୁତ ତଫାତ୍ ଅଛି। ବଙ୍ଗାଳ ଆଉ ଓଡ଼ିଆ ରସଗୋଲା ସ୍ୱାଦ ଆଉ ରଙ୍ଗରେ ଭିନ୍ନ ଅଟନ୍ତି। 2017 ମସିହାରେ ୱେଷ୍ଟବେଙ୍ଗଲକୁ ତାଙ୍କର ରସଗୋଲାର ଟ୍ୟାଗ୍ ମିଳିଗଲା। ଆଉ ତାପରେ ଇଣ୍ଡିଆନ୍ ରେଜିଷ୍ଟ୍ରି ଅଫିସ୍ କ୍ଲାରିଫାଏ କଲା ଯେ ୱେଷ୍ଟବେଙ୍ଗଲକୁ ତାର ଟ୍ୟାଗ୍ ମିଳିଯାଇଛି, ଆଉ ଯଦି ଓଡ଼ିଶାର ରସଗୋଲା ଆଠାରୁ ଅଲଗା ତାହେଲେ ଓଡ଼ିଶା ମଧ୍ୟ ତାର ରସଗୋଲା ଟ୍ୟାଗ୍ ପାଇଁ ପଠାଇ ପାରିବ। ତାପରେ 2018 ମସିହାରେ ଓଡ଼ିଶା ରସଗୋଲାକୁ GI ଷ୍ଟାଟସ୍ ପାଇଁ ପଠାଇ ଯାଇଥିଲା। ଆଉ 2019 ମସିହାରେ ଓଡ଼ିଶା ରସଗୋଲାକୁ ଇଣ୍ଡିଆନ୍ ରେଜିଷ୍ଟ୍ରି ଅଫିସ୍ ଦ୍ୱାରା GI ଷ୍ଟାଟସ୍ ମିଳିଥିଲା। କିନ୍ତୁ କେତେକ ବାଂଲାଦେଶୀ ଫୁଡ୍ ହିଷ୍ଟୋରିଆନ୍ ମାନେ ଭାବନ୍ତି ରସଗୋଲାଟା ବାଂଲାଦେଶୀ ଅରିଜିନ୍ ବୋଲି। ହଉ ଛାଡ଼ନ୍ତୁ, ଯିଏ ଯାହା ଭାବୁଛନ୍ତି ଭାବିବାକୁ ଦିଅନ୍ତୁ। ଆଉ ହଁ, ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଡାହାଣ ପଟେ ସବସ୍କ୍ରାଇବ୍ ବଟନ୍କୁ ଚିପନ୍ତୁ। ଦେଖିବେ ପାଟିରେ ଗୋଟେ ରସଗୋଲା ଟାପ୍ କିନା ପଡ଼ିଲା ପରି ଲାଗିବ।